ବନ୍ଧୁ ନମସ୍କାର, ଆପଣ ଦେଖିପାରୁଛନ୍ତି ୟାମାର FG 250 CC ମୋଟରସାଇକେଲ। ୟାଦେହରେ ଗୋଟେ ନୂଆ ଫିଚର୍ ଅଛି ଯେଉଁଟାକି ଆପଣ ଜାଣିପାରିଥିବେ, ସାଇଡ଼ ଷ୍ଟାଣ୍ଡ ଆପଣ ପକାଇଲା ପରେ ଇଞ୍ଜିନ ଅଟୋମେଟିକାଲି ବନ୍ଦ ହୋଇଯିବ। ଏଇଟା ଗୋଟେ ନୂଆ ଫିଚର BS6ରେ ଆସୁଛି, ୟାମା 250 CC FG 250 CC। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ ଗାଡ଼ିଟା ଷ୍ଟାର୍ଟ ମୋଡ଼ରେ ଅଛି, ବର୍ତ୍ତମାନ ସାଇଡ଼ ଷ୍ଟାଣ୍ଡ ମାରିଲା ପରେ ଅଟୋମେଟିକାଲି ଇଞ୍ଜିନଟା ବନ୍ଦ ହୋଇଯାଉଛି। ଏଇଟା ଗୋଟେ ନ୍ୟୁ ଫିଚର BS6ରେ। ଥ୍ୟାଙ୍କ ୟୁ।